ଆଜି ସକାଳ ବ୍ରେକଫାଷ୍ଟ ଅଛି ବରା ଆଳୁଚପ ଗୁଲୁଗୁଲା ଘୁଗୁନି। ଗୁଡ୍ ମର୍ଣ୍ଣିଂ କହ। ଗୁଡ୍ ମର୍ଣ୍ଣିଂ ତୁ କହ। ଗୁଡ୍ ମର୍ଣ୍ଣିଂ। ଥଣ୍ଡା ହେଇଯାଇଛି ତତେ? ଆଉ ଟଫି ସେଇଠି ଅଛି। ଏଇ ଯା ସେଇଠି, ଆଉ ଏଇଠି ମୁଁ ଆମେ ଯାଉଛୁ ଖାଇବୁ। ଓ ଖା ଖା ସେ ତଥା ସେଠି। ଆଉ ଏଇଠି ଶିବାନୀ ମ୍ୟାଡ଼ାମ କେମେ କରିଛନ୍ତି କାମ କରୁଛି ଆଜି ସେ ଆଜି ସେ ମାନେ ମାନେ ସବୁଦିନ ଏଗୁଡ଼ା ପଢ଼େ। ମୋର ଇଚ୍ଛା ହେଲେ ମୁଁ ଭାଙ୍ଗେ, ନହେଲେ ନାହିଁ ସେମିତି ପଢ଼ିଥାଏ। ଆଜି ତା କଡ଼ ଶିବାନୀ ମୁହଁ ଦେଖେଇ କଥା ତ ମୋର ଫାଜିଲ ହଉ ନା। ଆଉ ସେ ନଣ୍ଡା ଆସିବେ ବୋଲି ଆସି ସଜାଡ଼ିଛି। ହଁ ନା ନାଇଁ ସତ କହିଲା ସଜାଡ଼ି। ହଁ ମୁଁ ସେ କହିଲି, ମୁଁ କହିଲି ସଜାଡ଼ି ଦେବୁ ରୁମଟା। ଆଉ ସବୁ କହିଲେ ସଜାଡ଼ିବନି, ଆସିକି ମୁଁ ସଜାଡ଼େ। ଗୋଟେ କାମ ବୋଲି ରଖିଦେବ ସଜାଡ଼ିବାକୁ। ଆଉ ସେଇଠି ରନିର ବୋର ଶୋଇଥିଲା, ସେଗୁଡ଼ା ବି ଉଠିନି। ବାକି ଆମେ ଖାଇସାରିଲୁଣି, ମୁଁ ଗାଧେଇ ଖାଇସାରିଲିଣି, ଆଉ ବାକି ସମସ୍ତେ ସେମିତି ଖାଇସାରିଲେଣି। ବୋହୁର ତ ଆଜି ବୁଧେ, ସେ ଆଜି କିଛି ଖାଇବନି, ତ ସେ କ'ଣ ଟିକେ ଛତୁଆ ଫତୁଆ ପିଇଛି ବୋଧେ। ଆଉ ଗୋଟେ ପିଲା ଏଇଠି ପଡ଼ିଛି ଉଠିକି ଖାଇନି ସେ କ'ଣ। ଏଇଠି ବୋଉ, ମୁଁ ଦେଖେଇଲେ ତ ଚୁଟି, ବୋଉ ମୋର ହେୟାର କଟ୍ କରିଦେଇଛି। ବୋଉର ବି ଦେଖନ୍ତୁ କେତେ କୁଞ୍ଚ ଚୁଟି, ସେଥିପାଇଁ ଆମର ବି କୁଞ୍ଚ କୁଞ୍ଚିଆ ଚୁଟି। ତୁ ଆଜି ବୁଧେଇ ନା? ଆଜି ବୁଧେଇ ଓଷା ଉପାସ। ଉପାସ ମାନେ ତୁ ଖାଇବୁନି ନା କ'ଣ ଟିକେ ଭଲ କିଛି? କ'ଣ ଟିକେ ଖିଆ ହେବ ଆଉ ରମଜାନ ରୋଷେଇ ତ ଖାଇବୁ। ପରଟା ଖାଇବୁନୁ? ପରଟା ଗୁଡ଼ା କ'ଣ, ମୋତେ ଶୁଖିଲା ଖାଇବାକୁ ଭଲ ଲାଗିବ ନା, ମୁଁ ତ ଖାଏନି। ଫଳ ଫଳ କଣ୍ଟେ ନେଇ ଆସୁ ଖାଇବୁ? ହଁ ମୁଁ ଖାଇଦେବି, ଖାଇଦେଲେ ଭଲ। ଆଉ ଆମର ଏଠି ଭାତ ବସିଛି, ଆଉ ନନଭେଜ୍ କ'ଣ ହେବ? ରାହୁଲ ଯାଇଛି ଚିକେନ୍ ଆଣିବ, ମାଛ ଆଣିବ, ଛତୁ ଆଣିବ। ହଁ ଛତୁଟା ଭେଜ୍ ହେବ ମାଆ ପାଇଁ, ମାଆ ପାଇଁ ମାନେ ସମସ୍ତେ ଖାଇବେ। ଆଉ ମାଛ ଚିକେନ୍ ହେବ ଆଉ। ରାହୁଲ ଆସୁ, ମିଷ୍ଟର ବି ଆସିବେ, ଦେଖେଇବି ସେ ଆସି ସାରନ୍ତୁ। ବାକି ଆମ ଟଫୁଲୁ ଏଇଠି ଶୋଇଛି, ଏଇଟା ତାର ହେଉଛି ଶୋଇବା ଜାଗା। ମୁଁ ଦେଖିଲି ଦେଖାଯାଉନି କେମିତି ଶୋଇଛି ଏଇଠି, ସେ ଜାଗାରେ କେମିତି ଶୋଉଛି ସେ କହନା, ସେଇଠି ଜାଗାରେ କେମିତି କେମିତି ବସି ଯାଉଛି। ଆଉ ବାଲକୋନି ଆଜି ସକାଳୁ ତ ରାତିରୁ, କାଲି ରାତିରୁ ବର୍ଷା ଉଠାଇଥିଲା, ବିଜୁଳି ମାରିଥିଲା, ହେଇନଥିଲା। ମୋ ସକାଳୁ ପ୍ରବଳ ଜୋରରେ ବର୍ଷା ହେଇକି ପୁରା ଅବସ୍ଥା ଖରାପ। ତ ମିଷ୍ଟର ତାଙ୍କର କାର୍ ନେଇକି ଆସୁଛନ୍ତି, ତ ସେ ତାକୁ ଭିଜିବେନି। ଆଉ ଆଜି ଏଇଟା ଲାଷ୍ଟ ଦେଖିଦିଅନ୍ତୁ ଘର ଘର, କାହିଁକିନା ମୁଁ ଆଜି ପଳେଇବି। ଚାଲନ୍ତୁ ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ବୋଉ ଚିକେନ୍, ଛତୁ, ମାଛ ସେଥିପାଇଁ ମସଲା ରେଡ଼ି କରୁଛି। ଆଉ ଶିବାନୀ ମ୍ୟାଡ଼ାମ ଏଠି କ'ଣ କରୁଛନ୍ତି? ଛତୁ ଧୋଉଥିଲୁ, କ'ଣ ହେଲା ଧୋଇଦେଇଛୁ? ଆଉ ଏଠି ମାଛ ଗୋଳିଆ ହେଇକି ଥୁଆ ହେଇଛି, ଚିକେନ୍ଟାରେ ବି ହଳଦୀ ଲୁଣ ପଡ଼ିକି ରଖା ହେଇଛି। ଶିବାନୀ ବେଟା ଏଠି ୱାସନ ମାଜୁଛନ୍ତି। ଯା ହଉ ହେଲ୍ପ କରିଦେବୁ ଟିକେ ନା? ଆଉ ଓକେ, ବଡ଼ କଡ଼େଇ ବସେଇଦେବା, ଗ୍ୟାସ୍ ଅନ୍ କରିଦେବା, ଗ୍ୟାସ୍ ରଖିଦେବି। ହଉ ଲଗେଇ ଦେଇଛି ଲାଇଟ୍, ଲୋକ ଆସିଗଲାଣି କିଲୋ ନିହାତ ନାଣି ଖାଉଛ ଯେଉଁ ଖେଳୁଛ ଆସ ନିଅ ଆସିଗନି ଗୀତ ବନ୍ଦ କରୁ ଟିକେ। ଆଉ ଦିଦି ପଳେଇବ ଆଜି, ତତେ କେମିତି ଲାଗୁଛି? କ'ଣ କରିବି ବସିଛି ବା ଏଠି ଏକା ଏକା ଲାଗୁଛି। ତୁ ତ ଯାଇନି, ତୁ କାଇଁ ଏଠି ବସିଛୁ ଏକା ଏକା ଲାଗୁଛି? ଯାଉନୁ ବସ ହେଉଛି, ସେ ବସିଛନ୍ତି ମୁଁ ଯାଇ ଟିକେ ଖାଇବି, ତାପରେ ମିସ୍ କରିବୁ ତୋ ବଡ଼ ଝିଅକୁ। କାହିଁକି ମୁଁ ନାହିଁ ଗପିବାକୁ? ଅଛୁ ଯେ, ମାନେ ସିଏ ଗିଡ଼ି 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 ହଉଥିଲା, ମୁଁ ତା ଭଳିଆ ଗିଡ଼ି ଗିଡ଼ି ନୁହଁ ନା। ହୁଁ ଆଉ କ'ଣ କହିବୁ, ତୋ ବଡ଼ ଝିଅକୁ କହିଦେ ଭିଡ଼ିଓ କରୁଛି ମୁଁ ତାର। କ'ଣ ମୁଁ ତତେ ମିସ୍ କରିବି? ଫୋନ୍ କରିବୁ, ଟେକ୍ନୋଲୋଜି ଦୁନିଆରେ ଆଉ କ'ଣ ମିସ୍ ବୋଲି ଗୋଟେ ଜିନିଷ କ'ଣ ସେଟା ରହିଥିଲା ନା, ଜଣେ ରହିଲେ ଜଣେ ଜଣଙ୍କ ପାଖରୁ ଗଲେ ହେରି ଟିକେ ଯେମିତି ଲାଗେ ଆଉ।
हाउ हाउ एडी राहुल जाउची आउ गाड़ी रे मिस्टर बसचंदी सोला टिके गाड़ी चलेबे तो अभिनय नै कि जाउचंदी से गाड़ी सिखि जी बट चलेबो तार इच्छा दे चलेबा को तो बसची से जाउची चलेबो ओ समान चले कि टे बुलाबुली करी आसीबे से भीतर मु कोन कोन नेबी टे रेडी कर दिए गछ पुछ रेडी कर दे बाहरिबा आ ये एठी अनै छी ता मालिक को कुआडे गल्ला से गल्ला आ आसीबोनी गल्ला से रेडी देखिया के कौन चला ये सान शाला चलने से भी जी बस बाय बाय देखिया राहुल केमी चलामी चलाठ चल दिए गोटे गाड़ी केमी चल जाना ना देखा जाऊ कौन हो देख आसुन तो पुह चल जीव ए देखा ये राहुल ये चल बा तो बस देखिए कौन कहल गाड़ी भितर ही चलो ना चलो देखु ना पुह के शिखा मान के कौन मानते आम एक्सेलेटर टा जोर जाए ना तो से कौन गर्जन कर मुँह बा चल दौली आम गाड़ीटा खाली बाड़ेदेली बोली मत भय लगे चलुनि ना से जो बाड़े हाउ देखिए आओ देख राहुल गाड़ी बस चल ए चला के गया देखते है क्या चलाते है जाए धीरे धीरे आओ तब बाबू कह धीरे धीरे नहीं आओ तु शिख बस आथर को नना आई मत शिखेदेवे राहुल तेज स्कूटी शिखेब नना तेज कार शिखेबे ना मुझे तो लगे कि सैकल टी शिखे पाली मोर पे शु खाली तु चुप हाँ से भूल बाय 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 गहली हो जाए पूरा रोड टा ना गाई गाई जाए ये रोड टा भी गाई मईसी रोड हो गला ट्रक टा आस हाँ हाँ आज सकाल खाली वर्षा गला हो ना वर्षा छड़ी गला झाल पैसा कर हाँ कल पिंधि ये पिंधा ये दीटा कल पिंधु है ओके तो आओ बाकी ये सब बाहर की पड़ी जरा ये पड़ी बाहर की रोष घर अच्छे रोष घर अच्छे आओ तो पूरे सर लाइन कटि जाइला नानी को ड्रेस टा देख देख नानी पैंट गोटे पिंधिक देखा कि देखा ड्रेस ना ये नानी ड्रेस नानी पिंधि
କାଲି ପିନ୍ଧିବ ତ ଦିନରେ, ଏବେ ଦେଖେଇବା ପାଇଁ ପିନ୍ଧିଲ, ଭଲ ଲାଗୁନି? ମୋତେ କଲର୍ଟା ମସ୍ତ ଲାଗିଲା, ଭଲ ଲାଗୁଛି। ପୁଅ କେମିତି ଲାଗୁଛି? ତୁ କାଇଁ ସେଠି ବସିଲୁ ବା? ଏଇଟା ଭଲ ଲାଗୁଛି, ତାରି ଭଲ ଲାଗୁଛି, ଆଉ କାହାର ଭଲ ଲାଗୁନି। ରଖୁଥିବ ପରିବା ରଖିଦେଇଛି।